ବନ୍ଧୁଗଣ ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା ଯେ ହଠାତ୍ ମୁଁ ଦେଖିଲି ଯେ ବିଧାନସଭାକୁ ବନ୍ଦ କରିଦିଆଯାଇଛି। ବିଧାନସଭା ଆହୁରି ପ୍ରାୟ ଗୋଟାଏ ମାସ ଚାଲିବା କଥା ୱିଣ୍ଟର ସେସନ, ଏବଂ ମୁଁ ତ ଆଶ୍ଚର୍ଯ୍ୟ ଏପରି କେବେ ଅତୀତରେ, ମୁଁ ତ 15 ବର୍ଷ ବିଧାନସଭାରେ ଥିଲି, ମୁଁ ଜାଣିନାହିଁ ଗଭର୍ଣ୍ଣମେଣ୍ଟର ବିଲ୍ସ କ'ଣ ଥିବ, ଏବଂ ବିଧାନସଭା ବସେ ବିଧାନସଭାରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ହଠାତ୍ ବିଧାନସଭାକୁ ସାନିଟାଇଜ୍ କରିବା ପଛରେ କ'ଣ ରହସ୍ୟ ମୁଁ କିଛି ବୁଝିପାରୁନି। ଲିଡର୍ ଅଫ୍ ଦି ହାଉସ୍ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ସମ୍ପର୍କରେ ଲୋକଙ୍କୁ ସ୍ପଷ୍ଟ କରିବା କଥା। ଏଇଥିପାଇଁ ଆମେ ବିଧାନସଭାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ। କ'ଣ ପାଇଁ ବାଧ୍ୟ ହେଲେ ବନ୍ଦ କରିବା ପାଇଁ, କି ତାଙ୍କର କିଛି ବିଷୟ ନଥିଲା ଆଲୋଚନା କରିବା ପାଇଁ? ମୁଁ ଆଶା କରୁଥିଲି ବିଧାନସଭାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆହୋଇଛି ଯେ ଆଦିବାସୀଙ୍କର ଜମି ହସ୍ତାନ୍ତର କରିବା ପାଇଁ, ବିକ୍ରି ଟିକ୍ରି କରିବା ପାଇଁ ଯେଉଁ ଅନୁମତି ପ୍ରଦାନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ସେ ସମ୍ପର୍କରେ ପ୍ରବଳ ପ୍ରତିବାଦ ହେବା ଫଳରେ ରାଜ୍ୟ ସରକାର ବାଧ୍ୟ ହେଲେ ତାକୁ ପୁଣି ଫେରାଇ ନେବା ପାଇଁ, ଏବଂ ପୁଣି ଟ୍ରାଇବାଲ୍ ଆଡ଼ଭାଇଜରି କାଉନସିଲ୍କୁ ପଠାଇବା ପାଇଁ, ଯାହା ଆଜି ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ମୁଁ ସେ ସମ୍ପର୍କରେ କହିବାକୁ ଚାହେଁ ଯେ ଏକ ଭୟଙ୍କର ନିଷ୍ପତ୍ତି ରାଜ୍ୟ ସରକାର ନେଲେ କିପରି। ଟିଏସ୍ସି ବୋଇଲେ ଟିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସେ ବିଭାଗର ମନ୍ତ୍ରୀ, ସେକ୍ରେଟେରୀ ହେଉଛନ୍ତି ସେ ବିଭାଗର, ଯିଏ ଗଭର୍ଣ୍ଣମେଣ୍ଟର ସେକ୍ରେଟେରୀ ସେ ହେଉଛନ୍ତି ସେକ୍ରେଟେରୀ, ଏବଂ ଟିଏସ୍ସି ଯେଉଁମାନେ ବିଧାନସଭାରୁ ଟିଏସ୍ସିକି ଯାଆନ୍ତି ତାଙ୍କ ଭିତରୁ କିଛି ସଭ୍ୟ କହୁଛନ୍ତି ଯେ ଏ ସମ୍ପର୍କରେ ଆଦୌ ଟିଏସ୍ସିରେ ଆଲୋଚନା ବି ହେଇନି, ଏବଂ ତାକୁ ଟିଏସ୍ସି ଆପ୍ରୁଭ୍ କରିକି ରେକମେଣ୍ଡ କଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ସମ୍ପର୍କରେ ନିଷ୍ପତ୍ତି ନେଲା ବୋଲି ଯେଉଁ କଥା ତାଙ୍କ ଯେ ବିଭାଗ ମନ୍ତ୍ରୀ ଜଣେ କହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ଯେ ଏତେ ହରିଡ଼ଲି କ'ଣ ପାଇଁ କରାଗଲା। ମୋର ଯାହା ଖବର, ଯେଉଁ ଶିଳ୍ପପତିମାନେ ବିଶେଷ କରି ମାଇନିଂ ଅପରେସନ୍ କରୁଛନ୍ତି ଟ୍ରାଇବାଲ୍ ଏରିଆରେ, ସେମାନେ ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ସେ ଅଞ୍ଚଳର ଖଣି ଖାଦାନଙ୍କୁ ତ ଲୁଟ୍ କରିକି ନେବାର ବ୍ୟସ୍ତ, ମାଗଣାରେ ଅଲମୋଷ୍ଟ ରାଜ୍ୟ ସରକାର ସେମାନଙ୍କୁ ଖଣି ଦେଇଛନ୍ତି, ମୂଲ୍ୟବାନ ଖଣି ସବୁ ବକ୍ସାଇଟ୍, କ୍ରୋମାଇଟ୍, ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଇତ୍ୟାଦି ଇତ୍ୟାଦି, କିନ୍ତୁ ସେଠି ଜମି ପାଇବା ପାଇଁ, ତାଙ୍କର ଫ୍ୟାକ୍ଟ୍ରି ଲଗାଇବା ପାଇଁ ଜମି କିଣିବେ, ଏବଂ ତାରି ବାହାନରେ ଅନ୍ୟମାନେ ମଧ୍ୟ ଯାଇକି ଜମି କିଣିବେ, ଯେଉଁଟାକି ସମ୍ବିଧାନ ଆରମ୍ଭ ହେଲା ଦିନରୁ ଯେହେତୁ ଆଦିବାସୀମାନଙ୍କର ଜମିକୁ କେହି କିଣିପାରିବେ ନାହିଁ, ତାଙ୍କ ଭିତରେ କିଣାବିକା ହୋଇପାରିବ। ରହିଲା କଥା, ଯଦି କେହି ଭାବୁଛନ୍ତି ଯେ ନାହିଁ ଆଦିବାସୀମାନେ ଚାହୁଁଛନ୍ତି ଏକଥା କରିବା ପାଇଁ, ତାହେଲେ ଗୋଟେ ରେଫରେଣ୍ଡମ୍ ନେଇପାରିଥାନ୍ତି। ଆଦିବାସୀମାନେ ଚାହୁଁନାହାନ୍ତି ଯେ ଏ ସମ୍ପର୍କରେ ତାଙ୍କ ଜମିକି ସେ ବିକ୍ରି କରିବା ପାଇଁ କି କିଣାବିକା କରିବା ପାଇଁ, ହଁ କାହାର ଯଦି କେତେବେଳେ ଅସୁବିଧା ହେଉଛି ସେମାନେ କରିପାରନ୍ତି ଏ କଥାକୁ, ଯେ ନାହିଁ ଆମକୁ କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହିତ କରିବା ପାଇଁ ଆମକୁ କିଛି କର ବ୍ୟାଙ୍କରୁ ଦିଆଯାଉ, ଗଭର୍ଣ୍ଣମେଣ୍ଟ କ୍ୟାନ୍ ଗ୍ୟାରେଣ୍ଟି ଦେମ୍, ଯେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇକି ତାଙ୍କୁ ଲୋନ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଜମି ବିକ୍ରି କରିବା ପାଇଁ କହିଲା ମାନେ ସେ ନିଶ୍ଚୟ ହେବେ। ତେଣୁକରି ଏ ଭୟଙ୍କର ନିଷ୍ପତ୍ତି କେବଳ କିଛି ଶିଳ୍ପପତି ଏବଂ ମାଇନିଂ ମାଫିଆମାନଙ୍କରକୁ ସାଟିସ୍ଫାଏ କରିବା ପାଇଁ, ଇଏ ଏକ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର, ଏବଂ ପ୍ରତିବାଦ ବିଧାନସଭାରେ ହେଇଛି, ଏବଂ ପ୍ରତିବାଦ ହେଲା ପରେ କଥାଟାକୁ ଆହୁରି ଆଗକୁ ଆଉ କାଳେ ଯିବ। ମୁଁ ଭାବୁଛି ସେଇ ଭୟରେ ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କରିଛନ୍ତି, ଏବଂ ରାଜ୍ୟ ସରକାର ତୁରନ୍ତ ଟିଏସ୍ସି କିଏ, ମୁଁ ସବୁବେଳେ କହେ ଟିଏସ୍ସି ମୁଖ୍ୟମନ୍ତ୍ରୀ ଏପଟେ, ମୁଖ୍ୟମନ୍ତ୍ରୀ ସେପଟେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ୟାବିନେଟ୍ର ପଠାଇଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏ ମୁଖ୍ୟମନ୍ତ୍ରୀ ରେକମେଣ୍ଡ କାହିଁ କଲେ ସେ ସମ୍ପର୍କରେ କୁହନ୍ତୁ ନା, ସ୍ପଷ୍ଟ କରନ୍ତୁ ଯେ ତୁମେ ନିଷ୍ପତ୍ତି ନେଲ କାହିଁକି, ରେକମେଣ୍ଡ କରିଥିଲ କାହିଁକି, ମୁଖ୍ୟମନ୍ତ୍ରୀ ରେକମେଣ୍ଡ କଲେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ପୁଣି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ରେକମେଣ୍ଡେସନକୁ ପଠାଉଛନ୍ତି ଆଉ ଥରେ ପୁନର୍ବିଚାର କରିବା ପାଇଁ, ତାର ଅର୍ଥ କ'ଣ, ଲୋକଙ୍କୁ ଭଣ୍ଡାଇବା ପାଇଁ? ଟିଏସ୍ସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି ତ ନୁହେଁ, ତେଣୁକରି ଏ କଥାକୁ ଲୋକେ ଜାଣିଲେ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ମାଗି ଦିଅନ୍ତା ନେବା ଉଚିତ ମୋ ମତରେ, ଯେ ଇଟ୍ ୱାଜ୍ ଏ ଗ୍ରେଟ୍ ମିଷ୍ଟେକ୍, ଆଇଦର ହି ୱାଜ୍ ମିସ୍ଲେଡ୍,
किसी जाणी ना ए कथा को कि जाणी की जदि कहते ए भयंकर निष्पत्ति से क्षमा मागवा उचित मो मत में। द्वितीय कथा हूँ बहु तंबी तोफान करी राज्य सरकार गोटे कमिशन बसइले ओबीसी कमिशन ओबीसी कमिशन दे सारे दुमास देस उपरक हो गला रिपोर्ट दे विधानसभा प्रथम दिन विधानसभा से रिपोर्ट टी प्रकाश करने कथा राज्य सरकार से रिपोर्ट को कहीं अटक रखी कहीं प्रकाश करना प्रथम दिन तो दे पारे जदि भी विधानसभा को बंद कल अंत ए विषय आलोचना हो पारिता ओबीसी कमिशन कौन कही ओबीसी वर्गर सामाजिक आर्थिक एवं शिक्षार तर कौन प्रगति घटी से संपर्क से रिपोर्ट देखते भयंकर रिपोर्ट जहाँ विभिन्न संवादपत्र मानक बाहर से रिपोर्ट को भी आनी पारे से रिपोर्ट को सप्रेस करपटे आदिवासी मान समस्या संपर्क समस्या को दूर करिया परिवर्ते अति कम्रे राज्यपाल को कनसल्ट कर संविधान रे शेड्यूल एरिया रे राज्यपाल विशेष भूमिका रही भी कनसल्ट करना समस्या को दूर करिया परिवर्ते अति कम्रे राज्यपाल को कनसल्ट कर संविधान रे शेड्यूल एरिया रे राज्यपाल विशेष भूमिका रही भी कनसल्ट करना अपोजिशन को भी कनसल्ट करना विधानसभा अर्थात जे टीएससी ये रेकमेंड कर राज्य आपण मत कौन निष्पत्ति ना पूर्व आसेम्बली भितर को आनी पारे आसेम्बली जेहेतु ये घटना को एंटायर अपोजिशन घेरला जो अवस्था कि अर्थ नुहे राज्य सरकार लुचिकी पलिबे विधानसभा इट्स लाइक रनिंग रनिंग अवे फ्रॉम द असेंबली कौन से गणतांत्रिक राष्ट्र रे गणतांत्रिक देश रे ये प्रकार मो प्रथम थर पर बोधे हूँ जे मुख्यमंत्री एवं रूलिंग पार्टी विधानसभा लुचिकी पलैवा एवं सैनिटाइज करदे या मु घोर निंदा करुँ देख ली आज खबर कागज बीजेडी किए प्रवक्ता किए कहते जे आमर एठिका छत्तीसगढ़ राज्यपाल संपर्क में भीषण मत दे राज्यपाल कौन कहले विश्वभूषण बाबू जो अत्यंत अपार्ट फ्रॉम गवर्नर जो प्रतिष्ठित व्यक्ति ओडिशा ये राज्य ल मिनिस्टर थे से कौन कहते मुझे कौन किसी पर्सनाली क्या आटाक करा कौन कर कथा कहते आदिवासी मान जमी हस्तांतर निष्पत्ति एक भूल निष्पत्ति एवं जगन्नाथ पाखे जो मैंने लोक जाऊँ जगन्नाथ को दर्शन करने एत भिड़ हो प्रपरली अर्गानाइज करमेटिक करवा कथा ये विराट भूल करदे से कौन राज्यपाल मैंने मुक हो बस ना कौन ये मैंने कौन कहते निजे जापार ना राज्यपाल को लिखा हो तुम बाहर को गले का कथबार्ता हम ना किए डाक्तरखाना पड़ी ए डाक्तर मान कहीपरें कहीं पड़ा कौन भूल ट्रिटमेंट कहीं दौ रादर तर एडवाइस को राज्य सरकार पक्षर स्वागत करते आपण एडवाइस के आम नेलु जेहेतु से अन्य राज्य राज्यपाल एमती कौटी संविधान में लिखाई अन्य राज्य को गले किपर तेणुक ये सब कथा को देखला मत लगुच समाव दि गवर्नमेंट इज इन द बैकफुट ऑन दिस इश्यू गोटाए पटे ट्राइबल लैंड ट्रांसफर संपर्क निष्पत्ति द्वितीय पटे ओबीसी कमिशन रिपोर्ट को लुचेक रखा ए दुईटा एक भयंकर इश्यू मुझे राज्य में यह संपर्क में समस्ते जो मैंने सचेतन लोके संपर्क लोक आलोचना करे मो मत राज्य यदि मुख्यमंत्री टीएससी कथा को कही ए संपर्क गोटे रेफरेंडम कहीं होना जदि रेफरेंडम नहीं था से जा था लोक मत कौन ए संपर्क तेणुक आपण को मोर खाली एति कहवा कथा जे विधानसभा को बंद करवा एक भयंकर भूल एवं जमी हस्तांतर करने बिक्री टिक्री करने आदिवासी मान एक भयंकर ऐतिहासिक ये जो निष्पत्ति एक भयंकर निष्पत्ति तार घोर निंदा कर एवं ओबीसी कमिशन रिपोर्ट को तुरंत राज्य सरकार प्रकाश करूँ एवं विधानसभा को आउ थे कॉल करूँ विधानसभा चालू
ୱିଣ୍ଟର ସେସନ୍ କୁ ଏମିତି ସ୍କଟଲ କରିବା ପଛରେ ଯୋଉ ଷଡ଼ଯନ୍ତ୍ର ରହିଛି, ଯୋଉ ଶିଳ୍ପପତି ମାନେ ଏହାକୁ ଆଲୋଚନା କଲେ ଆମେ ଧରା ପଡ଼ିଯିବୁ, ତେଣୁ ତାକୁ ବନ୍ଦ କରି ଦିଆଯାଉ, ବିଧାନସଭାକୁ ବନ୍ଦ କରିବା ପଛରେ ଏଇ ହେଉଛି ରହସ୍ୟ ମୁଁ ଯେତିକି ଜାଣିଛି। ତେଣୁକରି ଏ ସମ୍ପର୍କରେ ଆପଣମାନେ ଆକୁ ବ୍ୟାପକ ଭାବେ ଲୋକଲୋଚନକୁ ଆଣନ୍ତୁ, ଡିବେଟ୍ କରାନ୍ତୁ, ଆଲୋଚନା କରନ୍ତୁ, ଆପଣଙ୍କର ବିଭିନ୍ନ ପ୍ରୋଗ୍ରାମରେ ଏ ସମ୍ପର୍କରେ ସିରିୟସଲି ଟେକ୍ଅପ୍ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଗୋଟା କଥା, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁଟା ଫରେଷ୍ଟ ରାଇଟ୍ ଆକ୍ଟରେ ରହିଲା ଯେ ଯେଉଁ ଟ୍ରାଇବାଲ୍ସ ମାନେ ଜଙ୍ଗଲ ଭିତରେ ରହିଛନ୍ତି ଏବଂ ସେ ଜଙ୍ଗଲ ଜମି ତାଙ୍କ ନାଁରେ ପଟ୍ଟା ହେଇପାରୁନାହିଁ, ସେଥିଲାଗି କେନ୍ଦ୍ର ସରକାର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଏକ ନିଷ୍ପତ୍ତି ନେଲେ ଯେ ଫରେଷ୍ଟ ରାଇଟ୍ ଆକ୍ଟରେ ଏମାନଙ୍କୁ ତାଙ୍କ ସେ ଘର ଢିଅ ସେ ଜମି ତାଙ୍କୁ ଦେଇଦେବା ଉଚିତ। କିଛି ଲୋକଙ୍କୁ ଦେଇଛନ୍ତି, ଅନେକ ବହୁ ଲୋକ ସେମିତି ପଡ଼ିକି ରହିଛନ୍ତି। ତେଣୁକରି ଜମି ବିକ୍ରି କରିବା ନ ବିକ୍ରି କରିବା ଯଦି ହଁ ମୁଁ ଜାଣନ୍ତି, ଲୋକ ବ୍ୟାପକ ଭାବେ ଆସି କଲେକ୍ଟର ପାଖରେ କହୁଛନ୍ତି ଯେ ଆମେ ଜମି ବିକିବାକୁ ଚାହୁଁଛୁ, ଆପଣ ଜମି ଆମର ବିକ୍ରି କରାଇ ଦିଅନ୍ତୁ, ଆମକୁ କାହିଁକି ବନ୍ଦ କରୁଛନ୍ତି। ଏଇଠି ରାଜସ୍ଥାନରେ ଅତି କମ୍ରେ 25 ଲକ୍ଷ ଟଙ୍କାର ଯେଉଁ ପ୍ରୋଗ୍ରାମ ସେମାନେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ନେଇଛି, ଯେଉଁ ହେଲ୍ଥ ଇନ୍ସୁରାନ୍ସ ସଞ୍ଜୀବନୀ ପ୍ରୋଗ୍ରାମ, ଓଡ଼ିଶା ରାଜ୍ୟରେ 25 ଲକ୍ଷ ଆଦିବାସୀ ଦଲିତ ପଛୁଆ ବର୍ଗ ଲୋକଙ୍କ ପାଇଁ କରିଦେଉନାହାନ୍ତି, ଅନ୍ୟମାନଙ୍କ 5 ଲକ୍ଷ କରିଛ, ତାକୁ 25 ଲକ୍ଷ କରିବାର କ'ଣ ଅସୁବିଧା ଅଛି? ସେମାନଙ୍କ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାରେ ଏ ଦୁଇଟା ବିଷୟରେ ସେମାନଙ୍କୁ ଯଦି ସୁଯୋଗ ଦିଆଯାଆନ୍ତା, ତାହେଲେ ଅନେକ ସମସ୍ୟା ଆଦିବାସୀଙ୍କର ମୌଳିକ ସମସ୍ୟାକୁ ମଧ୍ୟ ରାଜ୍ୟ ସରକାର ନେଗ୍ଲେକ୍ଟ କରିଛନ୍ତି। ସମସ୍ତଙ୍କୁ ସମାନ ଭାବରେ, ଆରେ 5 ଲକ୍ଷ ଯାହାର ସମ୍ପତ୍ତି ବାଡ଼ି ଅଛି ସିଏ ବି 5 ଲକ୍ଷ ପାଉଛି, ଯେଉଁମାନେ କିଛି ତାଙ୍କ ନିଶ୍ଚ ସେମାନଙ୍କୁ ୱାଇ 5 ଲକ୍ଷ, ଏବଂ ବାଧ୍ୟ ହେଇକି ଭୁବନେଶ୍ୱରରେ ପ୍ରାଇଭେଟ ଯେଉଁ ସବୁ ହେଲ୍ଥ ଯେଉଁ ଡାକ୍ତରଖାନା ସବୁ ଅଛି ପ୍ରାଇଭେଟରେ, ସେମାନଙ୍କ ପାଖରେ ଯେଉଁ ଅନ୍ୟ ରାଜ୍ୟ ସରକାର ମାନେ କ'ଣ କରୁଛନ୍ତି ଯେ ଏଇ ଏଇ ଯେଉଁ ଡାଇଗ୍ନୋସିସ୍ ହେବ ତା ରେଟ୍ ହେଉଛି ଏତିକି, ଆପଣ ଗୋଟେ ଯାହାଦ୍ୱାରା ପ୍ରାଇଭେଟ ହସ୍ପିଟାଲକୁ ଆପଣ ଡାଇଗ୍ନୋସିସ୍ରେ ପଇସା ଦେଇକି ମରିଯିବେ। ଶିଳ୍ପପତିଙ୍କ ପାଇଁ ହେଇଛି ଏଥିରେ କ'ଣ ସନ୍ଦେହ କରିବାର ଅଛି? ଏଇ ପିଓରଲି ଶିଳ୍ପପତିମାନେ ରାଜ୍ୟକୁ ଟେକ୍ ଓଭର କରିସାରିଛନ୍ତି, ହୋଲ୍ ସିଷ୍ଟମକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି।